हेलो फ्रेंड्स, वेलकम टू माय चैनल। एबे आमे जाउछु सुनाखेला मार्केट। एटा सुनाखेला ओभर ब्रिज। आपण माने जानिथिबे सुनाखेला सुखुआ पई पूरा फेमस। ଏବେ ଆମେ ସପିଂ କରିବା ପାଇଁ ଆସିଲୁ। ମୋର ଆରୁର କିଛି ଜିନିଷ ସପିଂ କରିବାର ଥିଲା, ସେଥିପାଇଁ ଆମେ ସପିଂ କରିବା ପାଇଁ ଆସିଛୁ। ସପିଂ ସରିଗଲା। ଏବେ ଗୁପଚୁପ୍ ଖାଇକି ବାହାରିଲୁ। ଏଠି କିଛି ମାଛ ଘର ପାଇଁ ନେଇଯିବୁ। ବଢ଼ିଆ ମାଛ, ବଡ଼ ବଡ଼ ମାଛ ଆସିଛି, ଫ୍ରେଶ୍ ମାଛ। ତ ମାଛ କଟା ହେଉଛି, ଘରକୁ ମାଛ ନେଇକି ଯିବୁ। ଆଉ କିଛି ପରିବା ଗ୍ରୋସରୀ ସପିଂ କରିବାର ଥିଲା। ସପିଂ କରିକି ଏବେ ଆମେ ଘରକୁ ଯାଉଛୁ। ସନ୍ଧ୍ୟା 7ଟା ହେଲାଣି। ଆରୁକୁ ଛାଡ଼ିକି ଆସିଛୁ, ସେଥିପାଇଁ ଜଲ୍ଦି ଯାଉଛୁ। भिडियोटी भल लगे लाइक, कमेंट, शेयर करेंगे और चैनल नुआ थे चैनल टी सब्सक्राइब करेंगे। रोज।